ନମସ୍କାର। ପହିଲି ଭୋଗରେ ଲାଗି ହେଉଥିବା ଭୋଗମାନଙ୍କ ମଧ୍ୟରୁ ଗୋଟିଏ ହେଉଛି ଦରସୁଆବଡ଼ି। ମୁଁ ଆଜି ସେ ଦରସୁଆବଡ଼ି ତିଆରି କରିକି ଆପଣମାନଙ୍କୁ ଦେଖାଇବି। ସେଥିପାଇଁ ମୁଁ ଗୋଟେ କପ୍ ବିରିକୁ ନେଇଛି, ତାକୁ 3-4 ଘଣ୍ଟା ପାଇଁ ବତୁରାଇ ଦେଲା ପରେ ଏଇଭଳି ଭାବରେ ବାଟି ନେଇଛି। ତାକୁ ପୁରା ଚିକଣ କରିବେନି, ଟିକିଏ ଖଦଡ଼ିଆ ରଖିକି ବାଟିବେ। ତାପରେ ସେଥିରେ ଗୋଟେ ଚାମଚ ଚାଉଳର ଚୁନାକୁ ଦେଇଦେଇଛି। ତା ସହିତ ନେଇଥିବା ଜିନିଷକୁ ଦେଖିକି ସେଥିରେ ଲୁଣ, ଗୋଟେ ଚିମୁଟା ହେଙ୍ଗୁ, ଟିକେ ଜିରା ଏବଂ କିଛି ଧନିଆ ପତ୍ରକୁ କାଟିକି ଦେଇଦେଇଛି। ବର୍ତ୍ତମାନ ନେଇଥିବା ସବୁ ଜିନିଷକୁ ପୁରା ଭଲ ଭାବରେ ମିଶାଇଦେବା। ଏହା ପୂର୍ବରୁ ଯେଉଁ ବିରି ବଡ଼ି ଦେଖାଇଥିଲି ସେଥିରେ ଆପଣମାନଙ୍କର ମନେ ଥିବ ସେଥିରେ ଅଦା ପକା ହେଇଥିଲା, ଏ ଦରସୁଆ ବଡ଼ିରେ କିନ୍ତୁ ଅଦା ପଡ଼ିବନି। ଏଇ ଦେଖନ୍ତୁ ବିରିରେ ଦେଇଥିବା ଜିନିଷ ସବୁ ଭଲ ଭାବରେ ମିଶିଯାଇଛି। ବର୍ତ୍ତମାନ ମୁଁ ଛାଣିବା ପାଇଁ କିଛି ଘିଅକୁ ଗରମ କରିନେଇଛି। ଘିଅ ଗରମ ହେଇଗଲା ପରେ ଆମେ ଯେଉଁ ବିରିର ମିଶ୍ରଣକୁ ରଖିଥିଲୁ ସେଥିରୁ ଏଇଭଳି ଭାବରେ ଛୋଟ ଛୋଟ ବଡ଼ି ଆକାରର କରିକି ୟାକୁ ଛାଣିନେବା। ଚୁଲିର ଆଞ୍ଚକୁ ମିଡ଼ିୟମରୁ ହାଇ ଫ୍ଲେମରେ ରଖିକି ବଡ଼ିଗୁଡ଼ିକ ଛାଣିନେବେ। ୟାକୁ ବେଶୀ ଛଣାଯିବନି, ଏଇଭଳି ଭାବରେ ହାଲକା ରଙ୍ଗ ବଦଳି ଗଲେ ୟାକୁ କାଢ଼ିନେବା। ସେହିଭଳି ଭାବରେ ବାକି ବିରିଗୁଡ଼ିକରେ ମଧ୍ୟ ବଡ଼ିଗୁଡ଼ିକ ଛାଣିନେବା। ଧନୁ ସଂକ୍ରାନ୍ତିରୁ ଆରମ୍ଭ କରି ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ଯେଉଁ ପହିଲି ଭୋଗ ଲାଗି କରାଯାଏ ସେଥିରେ ଅଧିକାଂଶ ଜିନିଷ ଏହି ବିରି ଏବଂ ଗହମ ଚୁନା ବା ଅଟାରୁ ତିଆରି କରାଯାଇଥାଏ। ଏହି ସମୟରେ ଭିନ୍ନ ଭିନ୍ନ ପ୍ରକାରର ବଡ଼ି ନାଡ଼ି ଏସବୁ ଠାକୁରଙ୍କ ପାଖରେ ଭୋଗ ଲାଗିଥାଏ, ସେହି ମଧ୍ୟରୁ ଦରସୁଆ ବଡ଼ି ଗୋଟିଏ। ପୂର୍ବରୁ ଯେଉଁ ବିରି ବଡ଼ି କରିକି ଦେଖାଇଥିଲି ତାକୁ ପୁରା ସୁନେଲି ରଙ୍ଗ ହେଲା ପର୍ଯ୍ୟନ୍ତ ଛାଣିବାକୁ ହେଇଥିଲା, କିନ୍ତୁ ଏ ଦରସୁଆ ବଡ଼ିକୁ ସେହିଭଳି ଭାବରେ ଛଣାଯାଏନି। ଏଥିରେ ହାଲକା ରଙ୍ଗ ଆସିଲେ ୟାକୁ କାଢ଼ି ନିଆଯିବ। ଏଇଟା ବେଶ ନରମ ମଧ୍ୟ ହେଇଥାଏ। ଏହିଭଳି ଭାବରେ ବଡ଼ିଗୁଡ଼ିକୁ ଛାଣିନେବା। ଏହି ଦରସୁଆ ବଡ଼ିର ଆକାର ତଥାପି ଟିକେ ବଡ଼ ହେଇଗଲା, ୟାକୁ ଆହୁରି ଛୋଟ ଛୋଟ କରିକି ଛଣାଯାଏ। ଦେଖନ୍ତୁ ବଡ଼ିଗୁଡ଼ିକ ଆମର ଭଲ ଭାବରେ ଛାଣି ହେଇଯାଇଛି। ଏବେ ଆମେ ୟାକୁ ଘିଅରୁ କାଢ଼ିନେବା। ବର୍ତ୍ତମାନ ଆମର ଦରସୁଆ ବଡ଼ି ତିଆରି ହେଇଗଲା।